ବୋଉ କହିଛି ସବୁଥିରୁ 5 ଟଙ୍କାରେ 5 ଟଙ୍କାରେ ସବୁ ଜିନିଷରୁ 5 ଟଙ୍କାରେ। ଅଦା 5 ଟଙ୍କା, ଲଙ୍କା 5 ଟଙ୍କା, ହରଡ଼ ଡାଲି 5 ଟଙ୍କା, ଜିରା ଟଙ୍କାଟେ। କାହିଁକି କହିଲ ଜିରା ଯେତେବେଳେ ତେଲରେ ପକାଉଛି ନା ସେ ଆସି ଫୁଟିକି ଉପରେ ଭରୁଛି। ଆଉ ଫୁଟଣ ଆସିକି ପକାଇଲା ବେଳକୁ ଆସିକି ଆଖି କାନ ସବୁଆଡ଼େ କୁଆଡ଼େ ପଡ଼ିଯାଉଛି। ସେଇନା କହିଛି ଟଙ୍କାକରେ ଆଣିବୁ। ଆଉ ରସୁଣ କେତେ କହିଥିଲା ଆଲେ ବୋଉ କେତେ ରସୁଣ କହିଥିଲୁ ନେବାକୁ? ପଚାରିଥିନେ ଆଣିବୁନୁ ରସୁଣ? ଆଉ ଖିଆଲ ନାହିଁ, ଦେଖିକି ଆଣିବୁ। ହଁ କେତେ 1.5 ଟଙ୍କାରେ? ହଉ। ଆଉ ପିଆଜ ଗୋଟେ ଆଣିବୁ। ଗୋଟେ କ'ଣ ଦେବ? ଟଙ୍କାଟାରେ ନେଇକି ଆସିବୁ। ମୋ ବୋଉ କହିଛି ନା ସବୁଥିରୁ 5 ଟଙ୍କାରେ ଆଣିବୁ। ଫୁଟଣ ଆଉ ଜିରା ଟଙ୍କାରେ ଆଣିବୁ। କାହିଁ କହିଲୁ ସେ ତେଲରେ ଫୁଟିକି ଖାଲି ଦିହ ସାରା ପଡ଼ିଯାଉଛି, ଫୁଟୁକା ସବୁଆଡ଼େ ହେଇଯାଉଛି ଆଉ।